ଓଡ଼ିଆ ଜିକେ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏମିତି ଅନେକ ସାଧାରଣ ପ୍ରଶ୍ନ ରହିଛି, ତାହା ଆମେ ଜାଣିଛୁ, ହେଲେ ହଠାତ୍ ମନରେ ଆସେ ନାହିଁ। ଚାଲନ୍ତୁ ସେସବୁ ଜାଣିବା। ଆଉ ଡେରି କାହିଁକି? ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଓଡ଼ିଆ ଜିକେ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥୀଙ୍କ ପାଖକୁ ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନ, ଆମର କେତୋଟି ଦିଗ ରହିଛି, ତାହା କ'ଣ କ'ଣ? ସଠିକ୍ ଉତ୍ତର, ଚାରିଟି ଦିଗ ରହିଛି। ତାହା ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପରବର୍ତ୍ତୀ ପ୍ରଶ୍ନ, ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତର, ମୋହନ ଚରଣ ମାଝୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର ରହିଛି? ସଠିକ୍ ଉତ୍ତର, 147ଟି ବିଧାନସଭା ଏବଂ 21ଟି ସଂସଦୀୟ କ୍ଷେତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ସଠିକ୍ ଉତ୍ତର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେଉଁ ଜିଲ୍ଲାରେ ରହିଛି? ସଠିକ୍ ଉତ୍ତର, କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରବାହିତ ହେଉଥିବା ସବୁଠାରୁ ବଡ଼ ନଦୀର ନାମ କ'ଣ? ସଠିକ୍ ଉତ୍ତର, ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର, ଦାରିଙ୍ଗବାଡ଼ି। ଏହା କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତମାଳାର ନାମ କ'ଣ? ସଠିକ୍ ଉତ୍ତର, ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ସଠିକ୍ ଉତ୍ତର, 30ଟି ଜିଲ୍ଲା ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ? ସଠିକ୍ ଉତ୍ତର, ଗୁଜୁରାଟ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।